ଏତେବେଳକରେ ବର୍ଷା ଛାଡ଼ିଲା କେତେ କାଚି କାଚି ବର୍ଷା ଏଇକ୍ଷିଣା ଛାଡ଼ିଲା। କାଲି 4ଟା ବେଳରୁ ବର୍ଷା ଢାଳୁଛି ଯେ ଏତେବେଳ ହେଲାଣି ଛାଡ଼ି ନଥିଲା। ଏବେ ଟିକେ ଖରା ଟିକେ ଆଖି ଖୋଲିକି ଅନେଇଲା ଆଉ ବର୍ଷା ବି ଟିକେ ଆକାଶ ଫୁଟି ଯାଇଥିଲା ଟିକେ ବନ୍ଦ ହେଇଯାଇଛି। ଏଇ ତମେ ସେ ପଦାକୁ ଯିବନି? ସକାଳୁ ବନ୍ଧା ହେଇକି ସେ ବିରକ୍ତ ହେଇଗଲେଣି। ପଦାକୁ ଯିବେ ବୋଲି ଖାଲି ଉଚ୍ଛନ ହେଲେଣି କହିଲେ ଆମକୁ ଟିକେ ପଦାକୁ ନେଇଯାଏ ଆମେ ଟିକେ ଖରା ଦେଖିବୁ। ବଢିଆ ଝାଡୁ ରକମ ହେଇଛି ଗାଈର ପୁଞ୍ଛ ଗନ୍ଧଉଛି ଗୋବର ଗୋବର ଗନ୍ଧଉଛି। ଗୁରିଆ ପଦାକୁ ଯିବୁ? ଗୁରିଆ କେମିତି ଅନେଇଛି କହୁଛି ମତେ ଟିକେ ପଦାକୁ ନେଇ ଚାଲେ। ଏଠୁ ମୁତି ହଗି ଦଳିକି କଣ କରୁଛି ହେଇ ଗୋବରରେ ବୋଳି ହେଇ ପଡିଛି ତା ଗୋଡ ହାତ ସବୁ। ଆଉ ଏପଟରେ ଗାଈ ତ ଅନେଇଛି ଖାଲି ଆଉ। ଯିବୁ? ତା ହାଡ କେଇଟା ଦେଖାଯାଉଛି ପଦାକୁ ଯାଇନି। ହାଡ କଣ ଅଛି 1 2 3 4 5 5ଟା ହାଡ ଦେଖାଯାଉଛି। ପଦାକୁ ଗଲେ ଟିକେ ଚରନ୍ତା ବର୍ଷା ହଉଥିଲା ବୋଲି ସେଥିପାଇଁ ଯାଇପାରୁନଥିଲା। ବର୍ଷା ଛାଡିଗଲା ଚାଲ ନେଇଯିବି ତତେ ପଦାରେ ବାନ୍ଧିଦେବି ହେଲା। ଆମ ଗାଈ କିନ୍ତୁ କାନ ଫୁଲ ଫୁଲ ହେଇଛି ନାଇଁ। ଓଇ ହମା ବିରକ୍ତ ହେଇଗଲାଣି ଆଉ ହାତ ମାରିଲେ ସେ ଖାଲି ଚିଡୁଛି କହୁଛି ମୁଁ ପଦାକୁ ଯିବି। ଆଚ୍ଛା ପଦାକୁ ଯିବି ର ମୁଁ ଥୋଇ ଦେଇକି ଆସେ ମୋବାଇଲଟା ଥୋଇ ଦେଇକି ଆସେ ତ ନେଇଯିବି ହେଲା। ଆଉ ଗୋଟେ ଚପଲ ପିନ୍ଧିକି ଏଇଟା ସ୍ପଞ୍ଜ ଚପଲ ପିନ୍ଧିକି ହେଇଛି ଆଉ କାଦୁଅ ଲାଗିଯିବ ଆଉ ତ ଗୁହାଳ ଚପଲ ପିନ୍ଧିକି ଆସେ। ଆଉ ପାଣି ଏଇଠି କେତେ ଜୋର ଚାଲୁଛି। ବର୍ଷା କେତେ ପାଣି ହେଇଛି ଆମ ଗଢିଆ ପୋଖରୀ ସବୁ ଫୁଲ ହେଇଯାଇଛି। ଗଢିଆ ପୋଖରୀ ସବୁ ବର୍ଷା ଏତେ ଜୋରରେ କାଲିଠାରୁ ଢାଳୁଛି ଯେ ସବୁ ଫୁଲ। ଏଇକ୍ଷିଣା ଏଇ ଟିକେ ଖରା ଅନେଇଲା ଛାତ ଟିକେ ଲୁଗାଟା ଶୁଖେଇ ଦେଇ ଆସେ ତାପରେ ତତେ ନେଇକି ପଦାରେ ବାନ୍ଧିବି। ନହେଲେ ସକାଳୁ ଲୁଗାର ଥୁଆ ହେଇଛି ଶୁଖିନେଇ ପୁଣି ପିନ୍ଧିବା ପାଇଁ ଅସୁବିଧା ହବ। କାଲି ଧନୁକୁ କହିଲି ସନ୍ଧ୍ୟା ଦେବା ପାଇଁ ଲୁଗା ସବୁ ଓଦା ଥିଲା ବୋଲି। ଆଜି ଧନୁ କହିଲେ ଧନ କହନ୍ତ ସବୁଦିନ କହୁଛୁ ଲୁଗା ଲୁଗା ବାହାନା କରି ଧୂପ ଦେବା ପାଇଁ। ଆଜି ବର୍ଷା ହେଇଛି ବୋଲି ଏତେଟା ଫୁଲ କେହି ତୋଳିକି ନେଇଯାଉଛନ୍ତି। ଆହୁରି ଅଛି ଫୁଲ ଗଛ ଶୁଖେଇ ଦେଇକି ଆସେ ତାପରେ ଯାଇକି ଇଏ କରିବି। ସୂର୍ଯ୍ୟ ଦେବତା ଟିକେ ଅନେଇଛନ୍ତି ନ ଶୁଖେଇଲେ ଆଉ ଶୁଖିବନି। ଆମ ଠାକୁର ଛିଡ଼ି ପାଖରେ ଠାକୁର ଥୁଆଇଛି ଥାକ ଥାକ କରିକି ବନେଇକି ରଖିଛି। ଖରା ଟିକେ ଅନେଇଛି ଆଉ ବିଲ ବାଟରେ ସବୁ ଆଣ୍ଠିଏ ଖଣି କରିଦେଇଛି। କାଲିଠାରୁ ବେଡସିଟ୍ ଶୁଖେଇଛି ନେଇନି ମନ ନାହିଁ ନେଇନି। ଛାତ ସବୁ କେମିତି ହେଇଯାଇଛି ପୁରା କଳା କଳା ହେଇଯାଇଛି। ତାଙ୍କର ବଡ଼ ବଡ଼ ଛାତ କେମିତି ହେଇଛି ପୁରା ନୀଳ ଚଢ଼ିକି ପାଣି କେତେ ବ୍ରେକ୍ କ୍ୟାମେରା କରେ ଦେଖେ ମୁଁ କେତେ ପାଣି ସବୁ। କାଲିଠାରୁ ବର୍ଷା କାଚି କାଚିକି ସବୁ କ'ଣ କରୁଛି ପାଣି ବାରି ଘର ଚାରିପଟେ ପାଣି କରିଦେଇଛି। ଯୁଆରେ ଦେଖିବ ପାଣିମୟ ଖାଲି। ଏଇକ୍ଷିଣା ଟିକେ ସୂର୍ଯ୍ୟ ଅନେଇଛି। କାଲି ସବୁ ପିସପଡ଼ରା ଶୁଖେଇଥିଲି ପେଟି ସବୁ ପେଟି କାଇଁ ଫୋପାଡ଼ିବି ଶୁଖେଇଥିଲି ଶୁଖିଗଲେ ଜାଳିଦେବି। କାଲି ବର୍ଷା ହେଲା ଆଉ ନେଇନି ତ ଓଦା ହେଇଯାଇଛି। ମୋ ଲୁଗା ଏଇଠି ଥାଉ ମୁଁ ଶୁଖେଇବି। ଆମ ଜାଳ ସବୁ ଗଳି ପଇଲା ଲୋ ମୋ ଛାୟା। ଆମ କାଠ ବି ସବୁ ଥୁଆ ହେଇଛି ସେ ବି ଓଦା ହେଇଯାଇଛି। ଆଉ ଇଏ ହେଉଛି ଆମର ଖଜୁରୀ ନାଉଡ଼ ତା କଣ୍ଟା ସବୁ ଚଞ୍ଛା ହେଇଯାଇଛି ତାକୁ ଆସିକି ଥୁଆ ହେଇଛି। କଣ୍ଟା ରହିଲେ ଛୁଆ ଗୋଡ଼ ଫୁଟୁଛି ଛାତ ଉପରେ ଆଉଛନ୍ତି ଫୁଟିଯିବ ସେଇଥିପାଇଁ ଚାଞ୍ଚିକି ଥୁଆ ହେଇଛି। ଆଉ ଇଏ ତ ହେଉଛି ଆମର ଅପରାଜିତା ଆଉ ଧଳା ଅପରାଜିତା। ଆମର ପରି କେତେ ବର୍ଷା ଖାଇକି ପୁରା ହୃଷ୍ଟ ଫୁଷ୍ଟ ହେଇଯାଇଛି। ମଉଳି ଯାଇଥିଲା ମରିଯାଇଥିଲା ଖରା ଖାଇକି ପୁରା ହୃଷ୍ଟ ଫୁଷ୍ଟ ହେଇଯାଇଛି। ଆମ କାଠରେ ଯେତିକି ସବୁ ମାଟି ଲାଗିଥିଲା ତଳେ ପଡ଼ିକି ସବୁ ବର୍ଷା ହେଇକି ଧୋଇ ହେଇଯାଇଛି। ଖାଲି ଖରା ହେଲେ ଶୁଖିବାଟା ବାକି ଅଛି ଶୁଖା ହେଲେ ଏଇ ଚୁଲିରେ ପଶିବ। ଆମ ଧଣିଆ ଗଛ ଟିକେ ଦେଖିଦବା। ମୋ ପୁଅ ଲଗେଇଥିଲା ମୁଁ ଅପରାଜିତା ଇଏ ହେଉଛି ନୀଳ ଅପରାଜିତା। ପୁଅ କହିଲେ ଲଗେଇଦିଏ ସେ ଗୋଟେ ଜାଗାରେ ସବୁ ମଞ୍ଜି ଲଗେଇ ଦେଇଛି।
ଆଉ ଇଏ ହେଉଛି ଆମର ପୋଦିନା ପତ୍ର ଆଇଗିଣା ଲାଗୁଛି। ଝୁଡ଼ଙ୍ଗ ଗଛ ଆମର ଲାଗିଥିଲା ଅଖାରେ ପଶିକି ମରିଯାଇଥିଲା, ବର୍ଷା ଖାଇକି ପୁଣି ଗଜରି ପଡ଼ିଛି। ଆଉ ଗୋଟେ ଝୁଡ଼ଙ୍ଗ ତା ଦେହରେ ଶୁଖିଯାଇଛି। ଆମର ଖଡ଼ା ଗଛ କେଡ଼ି କେଡ଼ି କୁନି କୁନି ଗଛ ହେଇଛି। ଇଏ ତା ଦେହରେ ସବୁ ମଞ୍ଜି ହେଇଯାଇଛି। ମୁଁ ତ ସାର ଦେଇଥିଲି ବୋଲି ବଡ଼ ବଡ଼ ହବ ବୋଲି, ସେଥିରେ କୁନି କୁନିରୁ ତାର ହେଇ ସବୁ ମଞ୍ଜି ବାହାରି ପଡ଼ିଲା। ଏଇ ଗୋଟେ ବାଲ୍ଟି, ଆମର ଅବଷ୍ଟ ଯେଉଁ ବାଲ୍ଟି ଭାଙ୍ଗିଯାଏ, ମୁଁ ତାକୁ ଫୋପାଡ଼େନି କି ପ୍ଲାଷ୍ଟିକ୍ ବାଲାକୁ ଦିଏନି। ମାଟି ପୁରେଇକି ସବୁ ଗଛ ଲଗେଇଛି। ଇଏ ହେଉଛି ପୋଦିନା ଗଛ ଲାଗିଛି। ଇଏ ସବୁ ବାଇଗଣ ଗଛ ଲଗେଇଥିଲି, ବର୍ଷା ହେଇ ଛିଚଡ଼ା ହେଇଯାଇଛି ସବୁ ଗଛ ଗୁରା। ଆଉ ଇଏ ସବୁ ଅଖାରେ ହେଇ ଆମର ଲାଗିଛି ଅମର ପୋଇ, ଯେଉଁ ବାଟ ଓଷା ହେଲେ ସବୁ ଲାଗିବ, ପୂଜା ଲାଗିବ। ଆଉ ଇଏ ବାଲ୍ଟି ବି ଫୁଟି ଯାଇଥିଲା, ତା ଦେହରେ ମାଟି ପୁରେଇକି ଏଇଟା ମନ୍ଦାର ଗଛ ଲାଗିଛି। ଇଏ ବି ପୋଦିନା ଗଛ ଲାଗିଛି। ଯେଉଁଗୁରା ବାଲ୍ଟି ଆଉ ଆଟାଚ ଫାଟାଚ ଯେଉଁଗୁରା ଡବା ଡବି ଫାଟିଗଲେ ମୁଁ ତ ଫୋପାଡ଼େନି କି ପ୍ଲାଷ୍ଟିକ୍ ବାଲାକୁ ବି ଦିଏନି। ମାଟି ପୁରେଇ ଗଛ ସବୁ ଛାତରେ ଲଗାଏ। ଏଠି ଗୋଟେ ଜରିରେ ଲାଗିଛି ଆମର କି କାଗଜି, କି ଫୁଲ କହନ୍ତୁ ଏଟା, କାଗଜ ଫୁଲ ନା କ'ଣ ମନେ ପଡ଼ୁନି। ଆଉ ସେଠି ଦେଖ ଛାତ ଉପରେ ଆମର ଲାଟ୍ରିନ୍ ଛାତ, ତା ଦେହରେ ଭେରାଇଟି ବାଲ୍ଟି କୁଣ୍ଡ ଯେତିକି ସବୁ ପ୍ଲାଷ୍ଟିକ୍ ଜିନିଷ ଫାଟିଯାଇଛି, ତା ଦେହରେ ସବୁ ମାଟି ପୁରେଇ ଲଗା ହେଇଛି। ଗୋଟେ ପୋଇ ଗଛ, କଲରା ଗଛ, ସବୁ ଭେରାଇଟି ଗଛ ସବୁ ଲଗା ହେଇଛି। ଫାଟି ଗଲେ ମୁଁ ସବୁ ମାଟି ପୁରେଇ ଲଗେଇଦିଏ। ଏଠି ଗୋଟେ ମାଟି ପୁରେଇଥିଲି, ତା ଦେହରେ କିଛି ଲଗେଇନି ବୋଲି ତା ଦେହରେ ଘାସ ସବୁ ଉଠିଯାଇଛି। ଖାଲି ଜଳମୟ ଜଳମୟ। ମୁଁ ଲୁଗା ଟିକେ ଶୁଖେଇଦିଏ, ନହେଲେ ଖରା ପଳେଇଯିବ। ସୂର୍ଯ୍ୟ ଦେହଟା ପୁଣି ଆଖି ବୁଜିଦେବେ ଯଦି ସଇଲା ମୋ ଶୁଖା ଆଉ ଶୁଖିବ ନା। ମୋ ପୁଅକୁ ଯଦି ପୁଣି ସନ୍ଧ୍ୟାବେଳେ କହିବି ଟିକେ ଧୂପ ଦେଇଦେଲି, ତୁ ସବୁଦିନ ଖାଲି କହୁଛୁ ମୋ ଲୁଗା ଶୁଖିନି, ତୁ ଧୂପ ଦେଇଦେ, ଏଇ କଥା କହିବ ପୁଅ। ହେଇଗଲା ମୋ ଲୁଗା ଶୁଖା ହେଇଗଲା। ଏଥିରେ ଯିବି, ଯାଉଛି ଗାଈ, ବର୍ଷା ଛାଡ଼ିଗଲାଣି। ଆଉ ଗାଈ ଗୋରୁ ସବୁ ନେଇ ଟିକେ ପଦାରେ ବାନ୍ଧିବି, ଆଉ ପେଇବି। ଆଉ ସକାଳୁ ଅଳ୍ପ ଘାସ ଥିଲା ଖାଇଛନ୍ତି। ଆଉ ଘାସ ଦେଠି ତାପାକୁ ଡାକିବି, ନେଇକି ଯିବି। ସେ ଦୁଇଟା କାଟିଦେବେ, ମୁଁ ଦୁଇଟା କାଟିଦେବି, ଶୀଘ୍ର ହେଇଯିବ। ସବୁଆଡ଼େ ତ ପାଣି, ଆଉ ପାଳରେ ଯାଉଛି ପାଣି କ'ଣ ପଶିଯାଇଛି। ଆଉ ଜୋର ଶୁଖିଲା ଅଛି, ସେଇଗୁରା ସବୁ ଆଣିକି କାଟିକି ନେଇକି ଆସିବି, ଗାଈ ଖାଇବ। ଆଉ ଗାଈ ଖରା ଦେଖିଲାନି ଟିକେ ଟିକେ, ଗାଈ ବି ପଦାକୁ ବାହାରନି ବୋଲିକି ସେ ହମାଳି ହେଲେଣି। ଆଣିକି ଟିକେ ପେଜ ଫେଜ ପେଇକି ପଦାରେ ବାନ୍ଧିବି। ତାପରେ ସନ୍ଧ୍ୟାବେଳକୁ ଭେଟ ହବ। ହଉ ଯାଉଛି, ଆଉ ବୁଲିଲେ କିଛି ନାହିଁ, ପାଗ ଦେଖେଇଲେଣି। ଗାଈକି ଟିକେ ଯାଇକି ବନ୍ଧାବନ୍ଧି କରିଦେଇ ଆସେ। ଚାଲ ଯିବା, ଆମ ଗାଈ ଆସିନି। ଧଣିଆ ପତ୍ର ଲାଗିଛି ଦେଖନ୍ତି, ବାଲି ଥିଲା। ଛାତରେ ବାଲି ଥିଲା, ମୁଁ କହିଲି ଧୋଇ ହେଇଯିବ କାହିଁକି, ତା ଦେହରେ ଗୋଟେ ଅଖାରେ ସିମେଣ୍ଟ ଅଖାରେ ପୁରେଇକି ଧଣିଆ ମଞ୍ଜି ଥିଲା ପକେଇ ଦେଇଛି, ଗଛ ଉଠିଯାଇଛି। ଆରେ ନା, ଧଣିଆ ପତ୍ର ନୁହେଁ, ମୁଁ ଧଣିଆ ମଞ୍ଜି ପକେଇଥିଲି। ବୋଉ ତାକୁ ଆଣିକି ସାବିତ୍ରୀ ମଞ୍ଜି ଏରା ପକେଇ ଦେଇ ତା ଦେହରେ, ସେ ତ ଧଣିଆ ମଞ୍ଜି ଉଠିନି। ଏରା ସାବିତ୍ରୀ ମଞ୍ଜି, ମୁଁ ଖାଇଲା ଗୋଟେ କେମିତିଆ ଲାଗୁଛି। ଧଣିଆ ପତ୍ର ବଢ଼ିଆ ବାସେ, ଇଏ କିନ୍ତୁ ଧଣିଆ ପତ୍ର ନୁହଁ। ଧଣିଆ ପତ୍ର ଭଳି ଦେଖାଯାଉଛି, କିନ୍ତୁ ସାବିତ୍ରୀ ପତ୍ର। ବୋଉ ଆଣିକି ସାବିତ୍ରୀ ମଞ୍ଜି ସେଥିରେ ପକେଇ ଦେଇଛି। ମୁଁ କହିଲି ଧଣିଆ ପତ୍ର ନା, ଦେଖିଲା ଧଣିଆ ପତ୍ର ନୁହଁ, ସାବିତ୍ରୀ ମଞ୍ଜି ଏରା। ମୁଁ ତ ଦୁଇଟା ସାର ପକେଇଦେଲେ, ସାବିତ୍ରୀ ମଞ୍ଜି ବାହାରି ପଡ଼ିବ, ତାକୁ ରଖିବା, ଆଉ ଗୋଟେ ଥରେ ଲଗେଇବା। ମୋ ଷ୍ଟାଣ୍ଡ ଏଇଠି ଥୁଆ ହେଇଛି। ସେଦିନ ଭିଡ଼ିଓ କରି ଆସିଥିଲି, ବର୍ଷା ପକେଇଲା, ଆଉ ନେଇ ଏଇଠି ଥୋଇ ଦେଇ ପଳେଇ ଯାଇଛି ଛାତ ଘରେ। ଆସିଥିଲି, ପାଗ ଦେଖେଇଥିଲା, ମୁଁ କହିଲି ତାକୁ ଦୁଇଟା ସର୍ଟ ଭିଡ଼ିଓ କରିବି। ଦେଖିଲା ବେଳକୁ ମୋ ଷ୍ଟାଣ୍ଡ କେମିତି ଭାଙ୍ଗି ଯାଇଛି, ଜଏଣ୍ଟ ହେଇଛି ସବୁ। ତାକୁ ରବର ବ୍ୟାଣ୍ଡ ସବୁ ମରା ହେଇଛି। ଏଠି ଗୋଟେ କଳା ଗୋଟେ ବ୍ଲୁ ଗୋଟେ ବନ୍ଧା ହେଇଛି। ମୁଁ ଲଗେଇକି ମୋବାଇଲ
এইଠି ଫିଟ୍ ଫିଟିଙ୍ଗ କରିଦେଇକି ଯାଉଥିଲି କ'ଣ ସର୍ଟ ଲଗେଇ ଦେଇକି ତାର ମୋ ଲୁଗା ଲାଗିଗଲା ତା ଗଳି ପଡ଼ିଲା। ଆଉ ଏଠି ବ୍ଲାକ୍ ଯେଉଁ ଇଏ ଲଗା ହେଇଛି କ'ଣ ଫେବ୍ରିକ୍ ବି ଭାଙ୍ଗି ଯାଇଥିଲା, ଫେବ୍ରିକ୍ ଲଗା ହେଇଛି। ଆଉ ଏଟା ବି ଭାଙ୍ଗି ଯାଇଛି, ତାପରେ ବ୍ୟାଣ୍ଡ ଗୁରେଇ ଦେଇଛି। ଚଳୁଛି ତ ଆଉ ଏଠି ଲାଗୁଛି ଚଳୁଛି ତ ଆଉ। ଯାଏ ମୋ ଗାଈ ଅଛି ବାନ୍ଧିକି ଆସେ ଷ୍ଟାଣ୍ଡ ଥାଏ ଆମ ଠାକୁର ଅଛି ସେଠି ପାଖରେ କାଠରେ ଗୋଟେ ବନେଇ ଦେଇଛି କୋଠି ଭଳିଆ, 5ଟା କୋଠି ଅଛି ରହିଛି। ଆମ ଠାକୁର 5ଟା କୋଠି ଦେଇଛି। ଏଇ ଯେଉଁ ଉପରେ ଯେଉଁ 3 ଠାକୁର ଅଛନ୍ତି ଜଗନ୍ନାଥ, ଏଇଟା ଘରେ ଥିଲା। ଆଉ ସେ ଯେଉଁ ଇଏ କଣରେ ଯେଉଁଟା ଅଛି ସେ କଣରେ, ସେଇଟା ମୁଁ ଯାଇଥିଲି ଆମ ଘରକୁ, ପୁରୀକି ଡାକିଥିଲା ଆମ ଘରେ, କହିଲା ପୁରୀ ଯିବା ଆସ, ବାପା ସାଙ୍ଗେ ଯାଇଥିଲି। ସେଇଟା ଯାଇଥିଲି, ସେ ଗୋଟେ ପୁରୀରେ ଗୋଟେ ଖାଲି ଆସିନି, ସେଦିନ ଗୋଟେ ଠାକୁର ନେଇକି ଆସିଥିଲି। ସେଇଟା ସେଇ ଠାକୁରଟା ନେଇକି ଆସିଥିଲି। ଆଉ ଗୋଟେ ହେଉଛି ଯେଉଁ ବୁଲିବାକୁ ଯାଇଥିଲି କୋଉଠିକି, ବାଲେଶ୍ୱର ଯାଇଥିଲି ଯେଉଁ ଆମ ପୁଅର ପିକନିକ୍ରେ ବୁଲିବାକୁ ଯାଇଥିଲି ବାଲେଶ୍ୱର। ସେଠି ଗୋଟେ ଧାନରେ ମଙ୍ଗଳା ଠାକୁର ହେଇଥିଲା। ଧାନରେ ଗୋଟେ ମଙ୍ଗଳା ଠାକୁର ହେଇଥିଲା।